ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ଗୋବିନ୍ଦପୁର ଗ୍ରାମ ପଞ୍ଚାୟତ ଅଧୀନ ଜୟପୁର ଗ୍ରାମରେ ଚାଲିଥିବା ରାସ୍ତା କାମକୁ ବନ୍ଦ ପାଇଁ ଜଣେ ରାଜନୈତିକ ବ୍ୟକ୍ତିଙ୍କ ଇସାରାରେ କିଛି ବ୍ୟକ୍ତି ବିରୋଧ କରିବାକୁ ନେଇ 80 ଭାଗ ଗ୍ରାମବାସୀ ପ୍ରତିବାଦ କରିଛନ୍ତି। ଗ୍ରାମବାସୀମାନଙ୍କ ତରଫରୁ ଏକ ପ୍ରତିବାଦ ସଭାର ଆୟୋଜନ ପରେ ଖବରଦାତା ସମ୍ମିଳନୀରେ ସମ୍ପୂର୍ଣ୍ଣ ତଥ୍ୟ ପ୍ରଦାନ କରିବା ସହ ଏହି ରାସ୍ତାକୁ ନେଇ ବିଭିନ୍ନ ସ୍ଥାନରେ ଅଭିଯୋଗ କରୁଥିବା ଏବଂ ସାମାଜିକ ଗଣମାଧ୍ୟମରେ ଟିପ୍ପଣୀ ଦେଉଥିବା ବ୍ୟକ୍ତିମାନଙ୍କର ବିରୋଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି। ସେହିଭଳି 5 ବର୍ଷ ତଳର ପୁରୁଣା କଣ୍ଟ୍ରାକ୍ଟରକୁ ଦେଖାଇ ନୂତନ କଂକ୍ରିଟ୍ ରାସ୍ତାରେ ପାଟ ବୋଲି ଅଭିଯୋଗ। ଏଠି ଆଜି ଆମେ ଆଜି ପ୍ରତିବାଦ ସଭା ଆଜି ଏଠି ଆମେ କରୁଛୁ ଯେ କି ବିଗତ 2 ଦିନ ତଳେ କିଛି ଲୋକ ଆସିକି ମିଡ଼ିଆ ମାଧ୍ୟମରେ କହିଲେ ଯେ କି ଏନ୍ଆର୍ଜିଏସ୍ ମନରେଗା କାମରେ ମଧ୍ୟ ଯେଉଁ ଅନିୟମିତତା ହେଇଛି ଏବଂ ଠିକାଦାର ଧୂଳିସାତ କରିଛି, ଆତ୍ମସାତ କରିଛି, ଟଙ୍କାକୁ 40 ଫୁଟ ରାସ୍ତା କରି 3 ଲକ୍ଷ ଟଙ୍କା ବିଲ୍ କରି ନେଇଛନ୍ତି। ସେମାନେ ଜାଣିବା କଥା ଯେ କି ମନରେଗା କାମରେ କୌଣସି ଠିକାଦାର ନାହାନ୍ତି, ସବୁ କାମ ଲେବର ମାଧ୍ୟମରେ ହୁଏ, ଲେବର ମାଧ୍ୟମରେ ଡାଇରେକ୍ଟ ପେମେଣ୍ଟ ହୁଏ ଏବଂ କଂକ୍ରିଟ୍ ରାସ୍ତା ବିଗତ 4 ମାସରେ ହେଇ ଫାଟିଯାଇଛି ବୋଲି କମ୍ପ୍ଲେନ୍ କରୁଛନ୍ତି, ଯାହାକି ପୁରୁଣା ରାସ୍ତାର ଫଟୋକୁ ଉଠାଇକି କରିଛନ୍ତି। ଏକ ଦୁଃଖ ପ୍ରକାଶ ନିନ୍ଦନୀୟ କଥା ଯେ କି ଯେଉଁ ରାଜନୈତିକ ଦଳ ମାନେ ମନୋଭାବ ରଖି ଯେଉଁ ପ୍ରକାର ହୀନଚକ୍ରାନ୍ତ କରିଛନ୍ତି ଯେଉଁ ବ୍ୟକ୍ତିମାନେ, ସେମାନଙ୍କୁ ମୁଁ ନିଜେ ଦୁଃଖ ପ୍ରକାଶ କରୁଛି ଯେ କି ଏଭଳିଆ ସେ ମିଡ଼ିଆ ମାଧ୍ୟମରେ ଏକ ସମସ୍ତଙ୍କୁ ସମାଲୋଚନା କରିଛନ୍ତି। ଯେ କି ଜନୈକ ବ୍ୟକ୍ତି ଯେ କହିଛନ୍ତି ମୁଖ୍ୟ ରାସ୍ତା ହେଉଛି 8 ଫୁଟ ଥିବାବେଳେ ବିଭିନ୍ନ ରାସ୍ତା 10 ଫୁଟ ଥିବାବେଳେ 8 ଫୁଟ ହୋଇଛି, କିନ୍ତୁ ତାଙ୍କର ମୁଖ୍ୟ ରାସ୍ତା ମାଟି ରାସ୍ତା ଅଣଓସାରିଆ ଥିବାରୁ ଆମେ ବିଭାଗୀୟ ଅଧିକାରୀଙ୍କ ସହିତ ପରାମର୍ଶ କ୍ରମେ ଏ ରାସ୍ତାକୁ ମଧ୍ୟ 9 ଫୁଟର ବ୍ୟବସ୍ଥା କରାଯାଇଛି। ଏହା ହେଉଛି ମୂଳ ତଥ୍ୟ। ଦାବି କ'ଣ ରହୁଛି? ଦାବି ଯେ କି ଏହା ଏକ ଅନଭିଜ୍ଞ ଭିତ୍ତିହୀନ ଯୋଗୁଁ ଏହାକୁ ମାନେ ସବୁ ଗ୍ରାମବାସୀ ମିଶି ଆମେ ସବୁ ଏହାକୁ ମାନେ ଏକ ପ୍ରତିବାଦ କରୁଛୁ ଆଉ। ବାଲେଶ୍ୱରରୁ କିଶୋର କୁମାର ବେହେରାଙ୍କ ରିପୋର୍ଟ, ମେଟ୍ରୋ ଟିଭି। ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ମହିସରା ପଞ୍ଚାୟତର ହିଙ୍ଗୁଳା ପଡ଼ିଆରେ ବିଜୁ ସ୍ୱାସ୍ଥ୍ୟ ସ୍ମାର୍ଟ କାର୍ଡ ବଣ୍ଟନ ହୋଇଯାଇଛି। ଏହି କ୍ରମରେ ମୁଖ୍ୟ ଅତିଥି ଭାବେ ଧର୍ମଶାଳା ବ୍ଲକ ଅଧ୍ୟକ୍ଷ ପ୍ରଭାତ ବଳବନ୍ତ ରାୟ ଉପସ୍ଥିତ ରହି ମହିସରା ଓ ସମ୍ପାରୁ ପଞ୍ଚାୟତର ଲୋକମାନଙ୍କୁ କାର୍ଡ ବାଣ୍ଟିଥିଲେ। ଅନ୍ୟମାନଙ୍କ ମଧ୍ୟରେ ବ୍ଲକ ସଭାପତି ଜଳଧର ମହାନ୍ତି, ଜିଲ୍ଲା ପରିଷଦ ପ୍ରଣତି ଲେଙ୍କା, ମହିସରା ସରପଞ୍ଚ ଚକ୍ରଧର ବେହେରା, ମଧୁସୂଦନ ବେହେରା, କାମାକ୍ଷା ପ୍ରସାଦ ନାୟକ ପ୍ରମୁଖ ଉପସ୍ଥିତ ଥିଲେ। ଯାଜପୁରରୁ ସୁବ୍ରତ କୁମାର ମଲ୍ଲିକଙ୍କ ରିପୋର୍ଟ, ମେଟ୍ରୋ ଟିଭି। ଗାଇସିଲଟ ଅଞ୍ଚଳରେ ହାତୀ ଆତଙ୍କ। ବଲାଙ୍ଗୀର ଜିଲ୍ଲାର ଛେଲିଆପାଟ ଜଙ୍ଗଲରୁ 40ରୁ 50ଟି ହାତୀ ଆସିଥିବା ଜଣାପଡ଼ୁଛି। ପଦ୍ମପୁର ଉପଖଣ୍ଡ ଗାଇସିଲଟ ବ୍ଲକ ରାଇସଲ ପଦର ପଞ୍ଚାୟତ ଅମଳିପାଲି ଗ୍ରାମର ଦୀନବନ୍ଧୁ ସାହୁଙ୍କ ପାଳଘର ଭାଙ୍ଗିବା ସହିତ ଖଳାରେ ଥିବା ଧାନକୁ ଫିଙ୍ଗି ରାସ୍ତା କଡ଼ରେ ପକାଇଛନ୍ତି। ଅମଳିପାଲି ନିକଟ ଉମରାଡ଼ ଓ ନାଥପାଲି ଗ୍ରାମରେ ହାତୀ ଆକ୍ରମଣରେ 2 ଜଣ ବ୍ୟକ୍ତିଙ୍କ ପ୍ରାଣ ଯାଇଥିଲା। ଏନେଇ ଗାଇସିଲଟ ବନ ବିଭାଗ କ୍ଷତିଗ୍ରସ୍ତ ଅଞ୍ଚଳକୁ ପହଞ୍ଚି କ୍ଷତିପୂରଣ ଦେବା ନେଇ ପ୍ରତିଶ୍ରୁତି ଦେଇଥିବା ବେଳେ କମ୍ ମୂଲ୍ୟ ଘୋଷଣା ପାଇଁ ଚାଷୀ ଅସନ୍ତୋଷ ପ୍ରକାଶ କରିଛନ୍ତି। ପଦ୍ମପୁରରୁ ନିରୋଜ କୁମାର ପାଣିଙ୍କ ରିପୋର୍ଟ, ମେଟ୍ରୋ ଟିଭି। ଡାବର ଚ୍ୟବନପ୍ରାଶ ଦ୍ୱାରା ରୋଗ ପ୍ରତିରୋଧକ ଭାରତ ଅଭିଯାନର ଶୁଭାରମ୍ଭ। ପ୍ରତିବଦ୍ଧତାର ଏକ ଅଂଶ ଭାବରେ ଭୁବନେଶ୍ୱରଠାରେ 200ରୁ ଉର୍ଦ୍ଧ୍ୱ ପିଲାମାନଙ୍କୁ ନେଇ ଏକ ସ୍ୱତନ୍ତ୍ର ଅଧିବେଶନର ଶୁଭାରମ୍ଭ କରାଯାଇଥିଲା। ଭୁବନେଶ୍ୱରର ଡିସେମ୍ବର 17, 2021 ଭବିଷ୍ୟତ ପିଢ଼ିର ସୁରକ୍ଷା ପ୍ରତିଶ୍ରୁତି ପରିପ୍ରେକ୍ଷୀରେ ସମଗ୍ର ଦେଶରେ ଥିବା ଅବହେଳିତ ଶିଶୁମାନଙ୍କର ବାହ୍ୟ ସୁରକ୍ଷା ଲକ୍ଷ୍ୟ ରଖି ଡାବର ଚ୍ୟବନପ୍ରାଶ ଏକ ବ୍ୟାପକ ସଚେତନତା ପଦକ୍ଷେପ ପ୍ରାରମ୍ଭ କରିବାର ଘୋଷଣା କରିଥିଲା। ଏହି ପଦକ୍ଷେପ ଅନୁଯାୟୀ ଡାବର ଚ୍ୟବନପ୍ରାଶ ସହିତ ଡକ୍ଟର ପରମେଶ୍ୱର ଆରୋରା, ଏମ୍ଡି ବିଏଚ୍ୟୁ ବାରାଣାସୀ ଗୁଲୁତାଲ ଓ ସିନିୟର ପରାମର୍ଶଦାତା ଆୟୁର୍ବେଦଙ୍କ ସହ ରୋଗ ପ୍ରତିରୋଧକ ଶକ୍ତି ସଚେତନତା ଅଧିବେଶନ କରି ପିଲାମାନଙ୍କୁ ପରିବର୍ତ୍ତନ, ଋତୁ, ଜୀବାଣୁ, ଭୂତାଣୁ ଜନିତ ସ୍ୱାସ୍ଥ୍ୟ ସମସ୍ୟା ବିରୋଧରେ ଏକ ଶକ୍ତିଶାଳୀ ରୋଗ ପ୍ରତିରୋଧକ ଶକ୍ତି ଗଠନ ପ୍ରଣାଳୀ ସମ୍ବନ୍ଧରେ ଶିକ୍ଷା ପ୍ରଦାନ କରିଥିଲେ। ମୁଁ ଡକ୍ଟର ପରମେଶ୍ୱର ଓଡ଼ା ଡାବର ଇଣ୍ଡିଆ ଲିମିଟେଡ୍ ସେ ବେସିକାଲି ହମ୍ ଇମ୍ୟୁନ ଇଣ୍ଡିଆ କ୍ୟାମ୍ପେନ୍ କେ ତହତ ଯୋ ହେ ଆଜ ଭୁବନେଶ୍ୱର ମେ ହେ ହମ୍ ଇଣ୍ଡିଆ କେ 18 ସହର ଯୋ ହେ ଇସ୍ ସାଲ କଭର କର ରହେ ହେ ଜହାଁ ପେ ହମ୍ ଜାକର କେ ଯୋ ୱହାଁ କେ ଅଣ୍ଡର ପ୍ରିଭିଲେଜ ବଚ୍ଚେ ହେଁ, ସ୍କୁଲ୍ସ ହେଁ, ସ୍ପେଶାଲ ଚିଲ୍ଡ୍ରେନ ହେଁ, ଉନକୋ ହମ୍ ମିଲତେ ହେଁ ଔର ଜାକର କେ ଉନକୋ ସବ ଇମ୍ୟୁନିଟି କା କନସେପ୍ଟ ସମଝାତେ ହେଁ କି କୈସେ ଓ ବଦଲତେ ସିଜନ ମେ ଭି ଅପନି ଇମ୍ୟୁନିଟି ୟାନି କି ରୋଗ ପ୍ରତିରୋଧକ କ୍ଷମତା କୋ ଅଚ୍ଛା ରଖେ ସୋ ଦ୍ୟାଟ ଯୋ ଇସ ସମୟ ହମେ ଖାସି ହେ, ଜୁଖାମ ହେ, ବୁଖାର ହେ, ଗଲେ ମେ ଦର୍ଦ ହେ, ପେଟ କେ ତକଲିଫ ହେ ଓ ନା ହୋ। ତ
तो इस इम्यूनिटी सेशन में हम टीचर्स को भी एजुकेट करते हैं, उनको बताते हैं कि कैसे विटामिन सी जो है वो सब जन एक तरह से इंडिकेट करते हैं फॉर बिल्डिंग द इम्यूनिटी, और विटामिन सी का बेस्ट सोर्स जो है वो आंवला होता है और इसी आंवले से बना है च्यवनप्राश। तो चाहे बच्चे हों, चाहे बड़े हों, चाहे बीमारी के बाद की कमजोरी हो, ये सब जगह जो है च्यवनप्राश खाया जा सकता है। एक चम्मच च्यवनप्राश लगभग जो है 10 ग्राम अगर आप रोज खाते हैं तो आप देखेंगे कि आपको बदलते सीजन में भी किसी तरह की कोई दिक्कत नहीं होगी। तो बेसिकली आज का ये कैंपेन जो है वो हम इम्यून इंडिया कैंपेन के थ्रू जो है हम लोगों को इम्यूनिटी को लेकर के जो है जागृत कर रहे हैं, उनको एजुकेट कर रहे हैं, साथ में टीचर्स को एजुकेट कर रहे हैं, उनको कह रहे हैं कि वो घर घर इस बात को पहुंचाएं कि ऋषियों द्वारा बनाया गया ये च्यवनप्राश रूपी प्रसाद है वो हमें घर घर पहुंचाना है, हर जन तक पहुंचाना है, सो दैट हमारे बच्चे स्वस्थ रहें, हमारे बड़े स्वस्थ रहें, क्योंकि जब हम स्वस्थ रहेंगे तभी एक सशक्त भारत का निर्माण होगा और विश्व में शांति और समृद्धि रहेगी। पदमपुर उपखंड पाइकमाल ब्लॉक अंतर्गत छिंदेकेला ग्राम ठारे जामसेठ सेवा समवाय समिति पक्षरु एक मंडीर व्यवस्था करा जायछि। एही मंडी को छिंदेकेला पाखरे थिबा टेमोरिला ग्रामरे बसवास करुथबा पूर्वतन शिक्षक प्रहलाद राउत पिता कंधुरी राउत तांको धान विक्रय टोकन विषय बुझिबा पई आसीथिले। मंडीरे पहुंची सेठी उपस्थित थिबा जामसेठ प्राथमिक कृषि समवाय समितिर कर्मकर्ताको तांको टोकन विषय पचारथिले। प्राप्त सूचना अनुसार प्रहलाद राउत नामरे आगरु धान कार्ड आसुछि। से प्रतिवर्ष पाखापाखी 30-40 क्विंटाल धान मंडीरे बिक्री करिथांति, किंतु एही वर्ष मंडीरे केवल 6 क्विंटाल 63 किग्रा धान बिक्री पई टोकन आसीथिला। एहा जानिबा परे बहु मात्रारे रागी जाइथिले प्रहलाद, केमिति बाकी तक धान बिक्री करिबे भाबी ओ बहु मात्रारे रागी जबा फळरे प्रहलाद को रक्तचाप अत्यधिक बढ़ी जाइथिला, फळरे प्रहलाद को हार्ट अटैक होई मृत्यु होइथाय परे बोली लोकमाने अनुमान करुछंती। पद्मपुर निरोज कुमार पाणी को रिपोर्ट, मेट्रो टीवी।